ଆଜିର ଷ୍ଟୋରି ଟାଇମ୍ ଗପର ନାଁ ହେଉଛି ଓଧ ସାଙ୍ଗରେ ଭୁଆଁ ବିଲେଇ ବାଇ। ଗୋଟେ କୃଷକଟେ ଥିଲା, ଖୁବ୍ ପରିଶ୍ରମୀ। ସେ ସକାଳୁ ଉଠେ, ତାର ଦୁଇଟି ବଳଦଙ୍କୁ ନେଇ, ଲଙ୍ଗଳ ନେଇ ତା ଜମିକୁ ଚାଷ କରିବାକୁ ଯାଏ। ତା ଜମିରେ ମୁଗ ଚାଷ, ବିରି ଚାଷ, କୋଳଥ ଚାଷ, ଧାନ ଚାଷ, ଏମିତି ସବୁ ଶସ୍ୟକୁ ସେ ଚାଷ କରେ। ବଳଦ ସାହାଯ୍ୟରେ ଚାଷ କରି ଫସଲ ଉତ୍ପାଦନ କରି ଘରକୁ ଆଣେ। ସେଇଥିରେ ସେ ଖୁସିରେ ଚଳୁଥାଏ। ସେ ଯେଉଁ ଶସ୍ୟ ଗୁଡ଼ିକୁ ଆଣି ତା ଘରେ ବସ୍ତାରେ ଖୁବ୍ ସୁନ୍ଦର ଭାବରେ ରଖେ। ରଖିକି କ'ଣ କରେ ନା, ଦୋକାନ କରିବା ପାଇଁ ବା ଦୋକାନରେ ବିକିବା ପାଇଁ ସେଗୁଡ଼ିକ ରେଡ଼ି କରିକି ସେ ରଖିଥାଏ। କିନ୍ତୁ କ'ଣ ହେବ, ଏତେ ସୁନ୍ଦର ସୁନ୍ଦର ଶସ୍ୟ ଦେଖି ଗୋଟେ ଦୁଷ୍ଟ ମୂଷାଟେ କ'ଣ କରେ, ଆସିକି ସବୁ ଖାଇକି ନଷ୍ଟ କରେ। ସେ ଶସ୍ୟ ଦାନା ଖାଇବା, ଶସ୍ୟ ଦାନା ଖାଇବା ସହିତ କ'ଣ କରେ, ତାର ପ୍ୟାକେଟରେ ଯେଉଁ ସବୁ ଖାଦ୍ୟ ରଖିଥାଏ କୃଷକ ବିକ୍ରି କରିବା ପାଇଁ, ତାକୁ ମଧ୍ୟ ଖାଇକି ନଷ୍ଟ କରେ। ମୂଷାର ତ ଗୁଣ ହେଉଛି ସେ ଖାଦ୍ୟ ଶସ୍ୟ ଖାଇବ, ତେଣୁକରି ସିଏ ବି ଖାଏ। ଏତେ ଶସ୍ୟ ଦାନା ଦେଖି ମୂଷା ତ ଭାରି ଖୁସି। ସେ ସବୁଦିନ ରାତିରେ ଖାଇକି ସବୁ ନଷ୍ଟ କରେ, ସବୁ ଛିନଛତ୍ର କରିକି ପକେଇଥାଏ। ତାକୁ ଦେଖି କୃଷକ କ'ଣ କଲା, ଭାରି ଚିନ୍ତାରେ ପଡ଼ିଗଲା। କହିଲା, କ'ଣ କରିବି? ଏତେ ପରିଶ୍ରମ କରି ଚାଷ କରୁଛି, ଦେଖିଲା ବେଳକୁ ମୋର ଶସ୍ୟ ଦାନା ଦେଖିଲା ବେଳକୁ ସବୁ ନଷ୍ଟ ହେଉଛି। ମୁଁ ଏତେ ସୁନ୍ଦର ସଜେଇକି ରଖୁଛି, କିନ୍ତୁ ମୂଷା ବହୁତ ମୋତେ ହଇରାଣ କରୁଛି। ଏଇସବୁ କଥା ଭାରି ଚିନ୍ତା କଲା। କହିଲା, ଯାଉଛି ଗୋଟେ ବିଲେଇ ଆଣିକି ରଖିବି, ବିଲେଇକୁ ଦେଖି ମୂଷା ତ ଡରିବ। ସେଠୁ ଚିନ୍ତା କରି ଗୋଟେ ବଡ଼ ବିଲେଇଟେ ଆଣିଲା। ବିଲେଇ ତ ମୂଷାକୁ ଖାଇବା ପାଇଁ ଭାରି ଖୁସି ପାଏ। ସିଏ ଆଉ ଛାଡ଼େ? ଗୋଡ଼ି ଗୋଡ଼ି ଗୋଟେ ଗୋଟେ ମୂଷାଙ୍କୁ ଖାଇକି ସବୁ ରହିଲା, ପୁରା ଖୁସି ହେଇଗଲା। ଆଉ କୃଷକର ବାଡ଼ି ପଛପଟେ ଗୋଟେ ସୁନ୍ଦର ପୋଖରୀ ଥିଲା। ତା ଭିତରେ ବହୁତ ମାଛମାନେ ଖେଳୁଥିଲେ। ଆକୁ ଦେଖି ବିଲେଇ କ'ଣ କହିଲା? ଆହା, ମୁଁ ଖାଆନ୍ତି କି, କେଡ଼େ ସୁନ୍ଦର ସୁନ୍ଦର ମାଛ! ଆଉ ବିଲେଇ ତ ମୂଷା ଖାଏ ସିନା, କିନ୍ତୁ ମାଛ ଖାଇବାକୁ ବି ସେ ଭାରି ଭଲ ପାଏ। ସବୁଦିନ ଯାଇ ପୋଖରୀ କୂଳରେ ବସିବ, ମାଛମାନଙ୍କୁ ଦେଖିବ, ଟିକେ ଛୁଇଁଦେବ ଆଉ କହିବ, ଆହା, ମୁଁ ଆକୁ ଖାଆନ୍ତି କି? କିନ୍ତୁ ଡରେ, ପାଣିକି ଯିବା ପାଇଁ ସେ ଡରେ, କାରଣ ସେ ପହଁରା ଜାଣିନାହିଁ। ସେ ସବୁବେଳେ ସେ ମାଛମାନଙ୍କୁ ସେମିତି ଅନେଇ ଅନେଇ ପଳେଇ ଆସେ, ଖାଲି ମୂଷାମାନଙ୍କୁ ଖାଇକି ରହେ। ଦିନେ କ'ଣ ହେଇଛି, ଦେଖିଲା ସେ ପୋଖରୀ କୂଳରେ ଗୋଟେ ଓଧ ଥିଲା। ସେ ପାଣିକୁ ଝପକି ଡେଇଁଲା, ଗୋଟେ ମାଛ ନେଇକି ଆସି କୂଳରେ ବସି ଖାଇଲା। ବିଲେଇ ଆଉ କି ସମ୍ଭାଳି ରହେ? ତା ପାଟିରୁ ଖାଲି ଲାଳ ବୋହିଲା। ସିଏ କହିଲା, ଓଧ ଭାଇ, ମୋତେ ମାଛରୁ ଟିକେ ଦିଅନ୍ତେନି? ଓଧ କହିଲା, କାହିଁକି? ତୁ ନିଜେ ଯାଉନୁ, ଡେଇଁକି ମାଛ ଆଣିବୁ। ବିଲେଇ କହିଲା, ମୁଁ କ'ଣ ସେଇଟା ଜାଣିଛି, ଆଣିପାରିବି? ମୁଁ ସିନା ଶଙ୍ଖା ଆଉ ଖଟ ତଳୁ କିପରି ମୂଷାକୁ ଶିକାର କରିବେ ସେଇଟା ଜାଣିଛି, ମୁଁ ତ ପାଣି ଭିତରୁ ଜାଣିନି କେମିତି ମାଛକୁ ମୁଁ ଧରିବି। ସେଠୁ ଓଧ ଏଗୁଡ଼ିକ ଶୁଣି କହିଲା, ମୁଁ ତୋତେ ଶିଖେଇଦେବି କେମିତି ପାଣିକୁ ଜମ୍ପ କଲେ ପାଣି ଭିତରକୁ ପଶିବ, ଯେତେବେଳେ ମାଛ ମୁଣ୍ଡ ଟେକୁଥିବ ତାକୁ ଆଣି ତମେ ଖାଇବ। ସେଠୁ ବିଲେଇ କହିଲା, ହଉରେ ଭାଇ, ମୋତେ ଟିକେ ଶିଖେଇ ଦିଏ, କାରଣ ମୋର ମାଛ ଖାଇବାକୁ ଭାରି ଇଚ୍ଛା ହେଲାଣି, ମୂଷାକୁ ଖାଇ ଖାଇ ଆଉ ଭଲ ଲାଗୁନି। ସେଠୁ ଓଧ କହିଲା, ଆଉ ଠିକ୍ ଅଛି, ଟିକେ ୱେଟ୍ କର, ଦେଖ ମୁଁ କେମିତି ବର୍ତ୍ତମାନ କ'ଣ କରିବି। ମୁଁ ଟିକେ ମାଛ ଖାଇସାରେ, ତାପରେ ତୋତେ ଶିଖେଇଦେବି। ଦେଖେ ମୁଁ କେମିତି କ'ଣ କରୁଛି, ପାଣିକୁ ଜମ୍ପ କରିବି, ତୁ ସେଇଟା ଶିଖିବୁ। ଦେଖ ମୋତେ, ମୁଁ କେମିତି ଜମ୍ପ କଲି। One, two, three. ଓଧ କହିଲା, ଦେଖୁଛୁ ତ, ମୁଁ ଡେଇଁଲି, ଜମ୍ପ କଲା। ସେଠୁ ଓଧ କ'ଣ କଲା, ସାଙ୍ଗେ ସାଙ୍ଗ ପାଣିକୁ କ'ଣ କଲା? ଜମ୍ପ କଲା। ବିଲେଇ ପୁରା ଖୁସି କଲେ, ଏଇ ଟିକେ କଥା ତ, ଠିକ୍ ଅଛି, ମୁଁ ପାଣିକି ଡେଇଁକି ଖାଇପାରିବି କହିକି ବିଲେଇ ଯେମିତି ପାଣିକୁ ଡେଇଁଛି, ପହଁରା ତ ଜାଣିନି, ବୁଡ଼ିକି ମରିଗଲା। ଆମେ ଏ ଗପରୁ କ'ଣ ଶିଖିଲୁ? କ'ଣ ଶିଖିଲୁ ନା, ପର ବୁଦ୍ଧି ବଡ଼ ବିଷମ, ତାର ଓଲଟା ଗତି, ନିଜ ବୁଦ୍ଧି ବଳେ ଚଳିବା ଲାଗି ରଖିବ ମତି। ଯେଉଁଟା ନ ଶିଖିଥିବ, ସେଥିରେ ଆମେ ହାତ ମାରିବା କଥା ନୁହଁ। ନିଜ ବୁଦ୍ଧିରେ ସବୁବେଳେ ଚାଲିବ। ଆଜି ପାଇଁ ଷ୍ଟୋରି ଟାଇମ୍ ଏଣ୍ଡ।